ଆମେ ବର୍ତ୍ତମାନ ଋଣାତ୍ମକ ଏବଂ ଧନାତ୍ମକ ସଂଖ୍ୟାର ହରଣ ଜାଣିବା। ଗୋଟେ ଉଦାହରଣ ନିଅ, 8 ହରଣ 8 ହରଣ ମାଇନସ୍ 2। ତାହେଲେ ଦେଖ 8 ହରଣ ମାଇନସ୍ 2 କେତେ ଆସିବ? ତମେ କ'ଣ କରିବ? ତାହେଲେ ତମେ ଯେକୌଣସି ଧନାତ୍ମକ ହଉ ବା ଋଣାତ୍ମକ ହଉ, ମନେକର ଗୋଟେ ଋଣାତ୍ମକ ଅଛି, ତମେ ମାଇନସ୍ଟା ସବୁଥିରୁ କମନ୍ ଆଣରେ 8 ହରଣ 2। ଓକେ, ତାହେଲେ ଦେଖ ତମେ ଜାଣିଛ 8କୁ 2ରେ ହରିପାରିବ, କେତେ ଆସିବ? 4 ଆସିବ। ଯେହେତୁ ବାହାରେ ନେଗେଟିଭ ଅଛି, ଋଣାତ୍ମକ ଅଛି, ସେଇଟା କେତେ ହେଲା? ନେଗେଟିଭ। ସେଭଳି ଭାବରେ ତମେ ଗୋଟେ ଜିନିଷଟି ମନେ ରଖିବ, ତମେ ଯେତେବେଳେ ଗୁଣନ ପାଇଁ କରୁଥିଲ, କ'ଣ ଥିଲା? ପଜିଟିଭ ଗୁଣନ ନେଗେଟିଭ, ସେମାନେ କେତେ ହେଉଥିଲା? ନେଗେଟିଭ। ସେଇଭଳି ଭାବରେ ଏଠି ତୁମର ପଜିଟିଭ ହରଣ ନେଗେଟିଭ ସେମାନେ ନେଗେଟିଭ, ଏ ଦୁଇଟା ସମାନ, ବୁଝିପାରିଲ? ସେଇଭଳି ନେଗେଟିଭ ଇନ୍ଟୁ ନେଗେଟିଭ ହେଉଥିଲା କେତେ ଆସିଲା? ପଜିଟିଭ। ସେଇଭଳି ନେଗେଟିଭ ହରଣ ନେଗେଟିଭ ସମାନ ଆସିବ କେତେ? ସେଇ ପଜିଟିଭ। ଓକେ, ଏଇଟା ଦୁଇଟା ହେଲା ଫର୍ମୁଲା। ବର୍ତ୍ତମାନ ଆମେ ଅଲଗା କିଛି ଉଦାହରଣ ସମାଧାନ କରିବା। ଆମେ ହରଣଟାକୁ ମଧ୍ୟ ଡିଭାଇଡ୍ ଲେଖିପାରିବା, 16 ମାଇନସ୍ 16 ଡିଭାଇଡ୍ ଫୋର୍ ବା ମାଇନସ୍ 16 ହରଣ 4। ଓକେ, ତାହେଲେ କେତେ ହେଉଛି ଦେଖ, ତମେ ଜାଣିଛ ମାଇନସ୍ଟା ଫାର୍ଷ୍ଟ କମନ୍ ଆଣ ହରି, 16 ହରଣ 4। ଯେତେବେଳେ ତମେ ଗୋଟେରେ ମାଇନସ୍ ଥିବ ତାହେଲେ କମନ୍ ଆଣିବ ହରି, କେତେ ହେଉଛି ତୁମେ ଦେଖ, କେତେ ହେଲା ଦେଖ, 4 ଚକୁ 16 ମାଇନସ୍ ଆସିବ, ତାହେଲେ ଏଇଟା 4, 8 ଡିଭାଇଡେଡ଼ ବାଇ 2 କେତେ ହେଇଯିବ? ଏଇଟା 2 × 9 = 18, ତମେ ଜାଣିଛ। ସେଭଳି ଯଦି ଥିବ ମାଇନସ୍ 7.3 ଡିଭାଇଡେଡ଼ ବାଇ ମାଇନସ୍ 1, ତାହେଲେ କ'ଣ କରିବ ତମେ ଦେଖ, 7 × 3 ମଲ୍ଟିପ୍ଲାଏ କରିଦିଅ, 7 କେତେ ହେଇଗଲା? 21, ଯେଉଁଟାକି ମାଇନସ୍ 21 ଡିଭାଇଡେଡ଼ ବାଇ କେତେ ହେଲା? ମାଇନସ୍ 1। ଦେଖ ମାଇନସ୍ 1 ସରି ମାଇନସ୍ 21 ମାଇନସ୍ 1, ତାହେଲେ ଏ ଦୁଇଟା ଟର୍ମ କଟିଯିବ, ମାଇନସ୍ ମାଇନସ୍ କଟିଗଲା, କଟିଗଲା ପରେ କେତେ ହେଲା? 21/1 = କେତେ ହେଲା? 21। ଓକେ, ତ ସେଇଭଳି ଭାବରେ 0 / -5, ତାହେଲେ ଜାଣିଛ 0କୁ ତମେ ଯେକୌଣସି ସଂଖ୍ୟା ସହିତ ହରଣ କଲେ ଆନ୍ସର୍ କେତେ ଆସିବ? 0 ଆସିବ, ଯଦି -5/0। କିନ୍ତୁ ଏଇଠି କ'ଣ ହେଉଛି, ତମେ ଯେ କୌଣସି ସଂଖ୍ୟାକୁ 0 ଦ୍ୱାରା ହରଣ କରିପାରିବ ନାହିଁ, ତେଣୁ ଆର ଭ୍ୟାଲୁଟା ଅନ୍ଡିଫାଇନ୍ଡ, ଯେଉଁଟାକି ତୁମେ ଡିଫାଇନ୍ କରିପାରିବନି। ସେଭଳି ଭାବରେ ଯଦି ତୁମର 0/0ଟା ମଧ୍ୟ ଆସିଲା ଅନ୍ଡିଫାଇନ୍ଡ, ଯେଉଁଟାକି ତୁମେ ଡିଫାଇନ୍ କରିପାରିବ, ମାନେ ଆର ମୂଲ୍ୟ ତୁମେ ବାହାର କରିପାରିବ ନାହିଁ। ଆର ତୁମେ ଗୋଟେ କ୍ୱେଶ୍ଚିନ୍ ସମାଧାନ କର, 28 ହରଣ 4, ଆର ମୂଲ୍ୟ କେତେ ହେବ? ଆକୁ ସମାଧାନ କର, ବକ୍ସ ମଧ୍ୟରେ ଲେଖ। ତୁମେ ଜାଣିଛ ଏଇଟା କେମିତି ସମାଧାନ କରିବ, -28 ହରଣ 4, ତାହେଲେ ମାଇନସ୍ଟା କମନ୍ ଆଣ ହରି, ଖାଲି 28 ହରଣ 4। ତୁମେ ଜାଣିଛ 28କୁ 4 କିଲେ, 4 × 7 = 28, 4 × 7 = 28 ହେଲେ କେତେ ହେଲା? 7, ବାହାରେ କି ଅଛି ନେଗେଟିଭ, ତାହେଲେ ଆନ୍ସର୍ ହେଲା କେତେ? ମାଇନସ୍। ସେଭଳି ଭାବରେ -96 ହରଣ 12, ଆର ମୂଲ୍ୟଟା ତୁମେ ସମାଧାନ କର, ଏ ବକ୍ସ ମଧ୍ୟରେ ଲେଖ କେତେ ହେଉଛି ଦେଖ। ସେଭଳି 96 ଡିଭାଇଡେଡ୍ ବାଇ ତୁମେ 96କୁ 12 ହରିଦିଅ, ତୁମେ ଜାଣିଛ 12 × 96, ତାହେଲେ ଆସିବ କେତେ? ଉତ୍ତର 8। ଯେହେତୁ ତୁମ ଗୋଟେ ମାଇନସ୍ ଅଛି, ତାହେଲେ ଆନ୍ସର୍ ତୁମର କେତେ ଆସିବ? ଆନ୍ସର୍ ଆସିବ -8। ସେଭଳି ଭାବରେ -36 ହରଣ -9, ତାହେଲେ ଏଇଟାକୁ ତୁମେ କେମିତି ସମାଧାନ କରିବ? ଦେଖ ତୁମର ଦୁଇଟାରେ ମାଇନସ୍ ଅଛି, 36 - 9, ତାହେଲେ ତୁମେ ଏଠି କ'ଣ କରିବ, ଏ ମାଇନସ୍ ମାଇନସ୍ ତୁମେ କାଟିପାରିବ, ମାଇନସ୍ ଅଛି ମାଇନସ୍ କଟିଗଲା, ପଜିଟିଭ ହେଲା, ତାହେଲେ କେତେ ହେଲା? 36/9, ତାହେଲେ କେତେ ହେଲା? 9 × 36 = ହେଇଗଲା କେତେ? 4। ଓକେ, ତ ସେଇଭଳି ଭାବରେ ଆସିଲା କେତେ, ମାଇନସ୍, ଆଉ ଗୋଟେ ଦେଖ -56 ହରଣ 7, ତାହେଲେ ଆର ମୂଲ୍ୟ କେତେ ଆସିବ? ଆକୁ କେମିତି କରିବା ଆମେ, ଜାଣିଛେ ପ୍ରଥମେ ଏଇଟା ହରିଦିଅ, 56କୁ 7ରେ ହରିଦିଅ, 56କୁ 7ରେ ହେଲା କେତେ? 8 × 7 = 56, ଆସିବ କେତେ? 8। କିନ୍ତୁ ଯେହେତୁ ଏଠି ଗୋଟେ ନେଗେଟିଭ ସିମ୍ବଲ ଅଛି ବା ଋଣାତ୍ମକ ସଂଖ୍ୟାଟା ଅଛି, ତାହେଲେ କ'ଣ ଆସିବ? ଏଇଟା ତୁମର ନେଗେଟିଭ ଆସିବ। ତାହେଲେ ତୁମେ ବୁଝିପାରିଲା ପିଲାମାନେ, ତାହେଲେ ଯଦି ସେଭଳି ଭାବରେ ଥିବ ଏଇଟା -50 ହରଣ -2, ତାହେଲେ ଆର ମୂଲ୍ୟଟା କେତେ ହେବ ତାକୁ ସମାଧାନ କର, ଏବେଟାକୁ ଏ ବକ୍ସ ମଧ୍ୟରେ ଲେଖ, -50/-2। ଓକେ, ତ ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ ହେଇଗଲା, ତାହେଲେ କେତେ ହେଇଗଲା? 50/-2। ତମେ ଜାଣିଛ 50କୁ 2ରେ ଡିଭିଜନ୍ କଲେ କେତେ ଆସିବ? 50 ହରଣ 2, 2 × 2 = 4, 5 × 4 = 1,
ଦୁଇ ପଞ୍ଚା ଦଶ ବୁଝି କହିଲେ କେତେ ହେଲା ନା 25, ବୁଝିପାରିଲ? ତାହେଲେ ଆର ମୂଲ୍ୟ କେତେ ଆସିଗଲା? 25।